ବିଜେଡିକୁ ପଞ୍ଚାୟତ ଭୟ, ଭୁଶୁଡ଼ି ପାରେ ତୃଣମୂଳ ସଂଗଠନ। ସରକାର ଗଲା ପରେ ଏବେ ବିଜେଡିକୁ ଘାରିଛି ସଂଗଠନ ଚିନ୍ତା, ବିଶେଷ କରି ତୃଣମୂଳ ସଂଗଠନକୁ ନେଇ ଚିନ୍ତାରେ ବିଜେଡି ସୁପ୍ରିମୋ, ଯାହାର ଦୃଶ୍ୟ ନବୀନ ନିବାସ ଓ ଶଙ୍ଖ ଭବନରେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନିର୍ବାଚନ ମଣ୍ଡଳୀ ବାରି ସମୀକ୍ଷା ବାହାନାରେ ବ୍ଲକ ଚେୟାରମ୍ୟାନ, ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଭେଟି କରୁଛନ୍ତି ଆଲୋଚନା, ହେଲେ ସବୁ ରଣନୀତି କାମ ଦେଉନି, କାରଣ ବିଭିନ୍ନ ବ୍ଲକରେ ବିଜେଡି ଦୁର୍ବଳ ହେଉଥିବା ବେଳେ ଅନାସ୍ଥାରେ ହାରିଲାଣି। ନିକଟରେ ବରୀ ବ୍ଲକର ଚେୟାରମ୍ୟାନଙ୍କ ସହ 11 ସମିତି ସଭ୍ୟଙ୍କ ସହ 7 ସରପଞ୍ଚ ବିଜେଡି ହାତ ଛାଡ଼ିଥିଲେ। କେନ୍ଦୁଝର ବିଜେଡିରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଏତିକି ବେଳେ ଯାଜପୁରରେ ବିଜେଡି ଗୋଷ୍ଠୀ କନ୍ଦଳ କୁହୁଳିଥିବା ବେଳେ ଏହାକୁ ପ୍ରଶମିତ କରିବା ପାଇଁ ପ୍ରଣପ୍ରକାଶ ଦାସ ସ୍ଥାନୀୟ ନେତାଙ୍କୁ ଡାକି ବୈଠକ କରିଥିବାର ଚିତ୍ର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏବେ ତ ଆପଣମାନଙ୍କର ସରପଞ୍ଚ ସମିତି ସବୁ 80, 40 ପଞ୍ଚାୟତ ସରପଞ୍ଚ ସମିତି ସବୁ 80, ଏବେ 70 ସରପଞ୍ଚ ସମିତି ସବୁ ପାଖରେ ଅଛନ୍ତି, ଆସିଛନ୍ତି ଆପଣଙ୍କ ସାମ୍ନାରେ ଅଛନ୍ତି। 5 ଜଣ ଜିଲ୍ଲା ପରିଷଦ ଅଛନ୍ତି ବିଜୁ ଜନତା ଦଳର, 2 ଜଣଙ୍କ ଚେୟାରମ୍ୟାନ ଭାଇସ୍ ଚେୟାରମ୍ୟାନ ଅଛନ୍ତି, ମାନେ ସବୁ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ବିଜୁ ଜନତା ଦଳରୁ ଏମାନେ ଗଢ଼ା ହେଇଛନ୍ତି, ତିଆରି ହେଇଛନ୍ତି। ଏମାନେ କେବେ ଦଳକୁ କି ତାଙ୍କ ନେତାଙ୍କୁ ଛାଡ଼ିକି ଯିବେ ନାହିଁ, ମୋର ଏତିକି ଦୃଢ଼ ବିଶ୍ୱାସ ଅଛି। କ୍ଷମତା ବାହାରେ ରହିବାକୁ ପସନ୍ଦ କରୁନାହାନ୍ତି କି ନେତା? ନେତାଙ୍କୁ ମ୍ୟାନେଜ୍ କରିପାରିବ ତ ଦଳ? ଏମିତି ଅନେକ ପ୍ରଶ୍ନ ଏବେ ଦଳ ସାମ୍ନାରେ ଥିବାବେଳେ ସମାଧାନର ବାଟ ଖୋଜିବାରେ ଲାଗିପଡ଼ିଛନ୍ତି ଶୀର୍ଷ ନେତୃତ୍ୱ, ହେଲେ କେତେଦିନ ନେତାଙ୍କୁ ବୁଝାଇ ରଖିପାରୁଛନ୍ତି ତାହା ବଡ଼ କଥା। ଏପଟେ ରାଜନୈତିକ ସମୀକ୍ଷକ କହିଛନ୍ତି ଦିନ ଗଡ଼ିବା ସହ ବିଜେଡି ପାଇଁ ଗାଁ ଓ ତୃଣମୂଳ ସ୍ତରରେ ସମସ୍ୟା ବଢ଼ିବ। ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସବୁ କ୍ଷମତାକୁ ସେମାନେ ହାଇଜାକ୍ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ସେଥିରେ ସେମାନେ ବିଫଳ ହେବେ, ଏବଂ ଯେଉଁ ପ୍ରକାର ସେମାନେ ଗୋଟେ ଚେଷ୍ଟା କରିଛନ୍ତି ଯେ ଆମେ ସବୁ ସରପଞ୍ଚକୁ ନେଇଯିବା, ସମିତିକୁ ନେଇଯିବା, କେତେ ଜଣଙ୍କୁ ନେବେ? ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳ ଗୋଟେ ବିରାଟ ଦୁର୍ମ, ଏବଂ ଆଜି ମଧ୍ୟ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ରହିବ ମଧ୍ୟ। ପୁରାପୁରି ଭାବରେ କ୍ଷମତାରେ ଅନ୍ଧ ହୋଇକି ସେଆଡ଼େ ଶକ୍ତି ବୃଦ୍ଧି କରିଥିଲେ, କାରଣ ଦଳ ପାଖରେ କୌଣସି ନୀତି ନଥିଲା, ଆଦର୍ଶ ନଥିଲା। ଆଦର୍ଶ ଭିତ୍ତିକ ଯଦି ସଂଗଠନ ହୋଇଥାନ୍ତା ଆଜି ଏଇ ଆହ୍ୱାନର ସମ୍ମୁଖୀନ ହୋଇନଥାନ୍ତେ। ଏଥିରେ ବାଧ୍ୟ ହୋଇଛନ୍ତି ନବୀନ ପଟ୍ଟନାୟକ ସକ୍ରିୟ ହେବା ପାଇଁକା, ବୁଝାଉଛନ୍ତି ୟୁନାଇଟେଡ୍ ହେବା ପାଇଁକା। 24 ବର୍ଷ ପରେ ପ୍ରଥମ ଥର ପାଇଁ କ୍ଷମତାରୁ ବାହାର ହୋଇଥିବା ବିଜୁ ଜନତା ଦଳର ଏବେ ସଂଗଠନକୁ ନେଇ ଟେନସନ୍ ବଢ଼ିଛି। ତେବେ ଦଳ ଏହାକୁ କେମିତି ମ୍ୟାନେଜ୍ କରୁଛି, ନା ଅପରେସନ୍ ଲୋଟସ୍ର ପ୍ରଭାବ ପଡ଼ୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।